ନମସ୍କାର ଜୟ ଜଗନ୍ନାଥ ମିଛ ଦୁନିଆ ତ ଗୋଷ୍ଠୀ ସତ ସେ ଅଛନ୍ତି ପ୍ରଭୁ ଜଗନ୍ନାଥ ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ ଆଉ ଗୋଟେ ଫେସ୍ ବ୍ଲକ୍ ୱେଲକମ୍ କରୁଛି ମୁଁ ବିଶ୍ୱଜିତ ଚାଲନ୍ତୁ ଛୋଟ ପ୍ୟାକେଟ ବଡ଼ ଧମାକେ ଦେଖିବା କେମିତି କହ ଛୋଟ ଛୋଟ ପିଲାମାନେ କେମିତି ଡ୍ୟାନ୍ସ କରୁଛି ଆପଣ ତ ନିଶ୍ଚୟ ଜାଣିଥିବେ ଏ ବର୍ଷ ଡିଜେ ଟୋଟାଲି ବାଜିବନି ଚାରିଟା ବକ୍ସ ବି ବଜେଇଲେ ପୋଲିସ ଆସିକି କହୁଛି ସେ ବକ୍ସ ବି କାଢିଦେବ ଯଦି ଆଉ ଯାହା ଯାକ ଲାଗିଲା ତଥାପି ତାକୁ କାଢିଦେଉଛନ୍ତି କେବଳ କାହାଳୀରେ ଯାହା ବାଜିବ ଆଉ ସେଇ ଛୋଟ ପ୍ୟାକେଟ ବଡ଼ ଧମକା କାହିଁକି କହିଲି କାରଣ ଛୋଟ ଛୋଟ ପିଲାମାନେ ପୁରା ଗଞ୍ଜି ଫଞ୍ଜି କାଢିକି ଛିନ୍ଛତ୍ର କରିଦେଉଛନ୍ତି କାରଣ କିଛି ଦିଟା ଖଣ୍ଡେ ଆଉଜା ଆଉ ପାଲ୍କ ଲଗେଇକି ପୁରା ଛିନ୍ଛତ୍ର କରି ଡ୍ୟାନ୍ସ କରୁଛନ୍ତି ଏଇ ବ୍ଲଗରେ ଆଜି ଦେଖିଲା ଆଉ ଛୋଟ ପିଲାଙ୍କର ଭିଡିଓ ଦେଖିଲା ମାନେ ପିଲାବେଳ ସ୍ମୃତି ସବୁ ମନେ ପଡ଼ିଯିବ କାହିଁକି ନା ଏଭଳି ଆମେ ବି ଦିନେ ଡ୍ୟାନ୍ସ କରୁଥିଲେ ଚାଲନ୍ତୁ ଦେଖିବା ଏଇ ବ୍ଲଗରେ
ଫ୍ରେଣ୍ଡସ୍, ଆମର ଆସିଥିଲେ ପିଲାମାନେ ପୋଖରୀ କି ମୂର୍ତ୍ତି ପକେଇବା ପାଇଁ, ଆଉ ଆମର ଗାଡି ପଡିଯାଇଛି, ବିଲ ଭିତରୁ ଗଳିଯାଇଛି। ପିଲାମାନେ କେତେ ଖୁସିରେ ଆମର ଡିଜେ ବୁଲେଇକି ଦିଟା ବକ୍ସ ଲଗେଇକି ପୁରା ଡିଜେ ଡ୍ୟାନ୍ସ କରୁଥିଲେ, ମୂର୍ତ୍ତି ଭସାଣି କରିବାକୁ ନେଇକି ଆସିଥିଲେ। ଆମର ପଲିଟା ବିଲ ଭିତରକୁ ଗଳିଗଲା ବ୍ୟାକ୍ କରୁ କରୁ। ବକ୍ସ ଆମର ଗଢା ହଉଛି ଗାଡି ଉଠିବା ପାଇଁ। ଧାନ ବିଲ ଭିତରେ ଆମର ଗାଡିଟା ପଶିଯାଇଛି, ପିଲାମାନେ ଭାରି କଷ୍ଟ କଲେଣି। ପୁରା ଗଳି ଯିବେ ଆଗରୁ ଉଠିବୁ। ଗାଡି କେମିତି ବୋଇଲା କଣ ଗାଡି? ମୁଁ ଡାହାଣୁ କହୁଛି ବାସ ଆସ ବାଳିକା, ସିଏ ବାହାକୁ ବୁଲେଇଲେ ହେଟେ ତାକୁ କହୁଛି, ଆଉ ବାଳକ ପାଇଲାଣି ଘାସ ସେ ଜରୁରୀ, ସେ ଭିତରକୁ ପଶିଗଲା। ଦେଖନ୍ତୁ କହିଲା ଘାସ ଭିତରେ ମାନେ ଘାସ ତ ଏଠି ଇଏ ହଉଛି ବିଲ ଧାନ ଗଛ, ଗାଡି ଆମର ସ୍ଲିପ କରିଛି। ଯାହାକୁ ଭାରି କଷ୍ଟ ଉଠିଗଲା। ଗଣପତି ବାବା, ଗଣପତି ବାବା।